ନମସ୍କାର, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏ ସୁନ୍ଦର ସକାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କେତେ କୁହୁଡ଼ି ହେଇଛି, 5:30 ହେଇଛି ମାତ୍ର, କିନ୍ତୁ କେତେ କୁହୁଡ଼ି ହେଇଛି। ଶୀତ ଦିନ ଯେମିତି କୁହୁଡ଼ି ହୁଏ ସେମିତି କୁହୁଡ଼ି ହେଇଛି। ଆଉ 5:30-6 ଦେଖନ୍ତୁ କେମିତି ଖେଳୁଛନ୍ତି ଥଣ୍ଡା ଥଣ୍ଡାରେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍କୁ ଆପଣମାନେ ଦେଖନ୍ତୁ। ଆଜି ସେମିତି କିଛି ନାହିଁ, ସେଇ ଘର କାମ ମୋର, କିନ୍ତୁ ଶେଷରେ କିଛି ଆପଣଙ୍କ ସାଙ୍ଗରେ କଥା ମୁଁ ହେଇଛି। ତେବେ ଚାଲନ୍ତୁ ଦେଖିବା ଆଜିର ଏ ବ୍ଲଗ୍। ପ୍ରଥମତଃ ସକାଳୁ ଉଠିକି ମୋର ବାଥରୁମ୍ ଭିତରେ ଯିବି। ବାଥରୁମ୍ର ସବୁ କାର୍ଯ୍ୟକ୍ରମ ଶେଷ କଲା ପରେ, ଗାଧୁଆ ପାଧୁଆ ଶେଷ କଲା ପରେ, ତାପରେ ଯାଇକି ମୁଁ କବାଟ ଫିଟେଇବି। ତ ମୁଁ ଆଗେ ଜମା ଏପଟ ସେପଟ ଯିବିନି, ବାଥରୁମ୍ ଭିତରକୁ ଯିବି। ଆଉ ଦେଖନ୍ତୁ ଆସିକି ସେମିତି ଟିକିଏ ଗଛରେ ଟିକିଏ ପାଣି ଟିକିଏ ଟିକିଏ ଦେଇଦେଉଛି। ଆଉ ଏଇଠି ଗୋଟେ ମାଳି ଅଛି, ତାକୁ ମୁଁ ଡାକିକି ଟିକିଏ ଏମିତି ଖୁସେଇ ଦେଇଥିଲି, କହିଲା ବେଶୀ ବେଶୀ ପାଣି ଦେବେନି ମା, ବେଶୀ ବେଶୀ ପାଣି ଦେଲେ ଗଛ ପୁରା ମାନେ ଇଏ ହେଇଯିବ, ପୁରା ଶୁଖିକି ଇଏ ହେଇଯିବ, ତାପରେ ଯାଇକି ପାଣି ଦେବେ, ନହେଲେ ଗଛ ସବୁ ପଚିକି ମରିଯିବ। ତ ମୁଁ ସେମିତି ଟିକିଏ ବେଶୀ ବେଶୀ ଆଉ ପାଣି ଦେଉନି। ଏବେ ତ କିଛି ଗଛ ନାହିଁ, ଅଧା ଗଛ ତ ଆସିଲା ବେଳକୁ ସବୁ ନଷ୍ଟ ହେଇଗଲା। ତ ଆସେ ସିଆଡ଼ୁ ଭଲ ଭଲ ଗଛ ଟିକିଏ ଆଣିବି, ବେଶୀ ଆଣିବି, ଜାଗା ତ ନାହିଁ ନା। ଏମିତି ମଲ୍ଲି ଗଛ ଟିକିଏ, ଆଉ ଟିକିଏ ଏମିତି ମନ୍ଦାର, ଏସବୁ ଅଣା ହେଇଥିଲା, ସବୁ ଶୁଖିଗଲା। ଆଉ ଆମେ ସବୁ ଆରୋଗ୍ୟ ସାଙ୍ଗେ ଯାଇକି ଦିଦିଟା ଗଛ ଆଣିଥିଲୁ, ତ ସିଏ ନେଲା ଗୋଟେ ଗୋଟେ, ଏଠି ମୁଁ ରଖେ, ଏଇଗୁଡ଼ା ସବୁ ମରିଗଲା। ତାର ସେଠି ଅଛି ଛାତରେ ରଖିଦେଇଛି। ତ ଏ ଦେଖନ୍ତୁ ମୋତେ ମନି ପ୍ଲାଣ୍ଟ ଗଛ ନା ବହୁତ ସଉକ, ତ ଏଠି ସେଠି ସେଠି ଏଠି ବୋତଲରେ ସବୁଆଡ଼େ ମନି ପ୍ଲାଣ୍ଟ ଗଛ ମୁଁ ଲଗେଇଦେଇଛି। ତ ଏଠି ଟିକିଏ ରଖିଦେଇଛି ରୋଷେଇ ଘରେ, ଟିକିଏ ପଜିଟିଭ୍ ଏନର୍ଜି ବି ଆସିବ। ତ ତା'ପରେ ମୁଁ ଭାବିଲି ଯେଉଁ ଡବା ଡବି ସବୁ ସାଇଜ୍ କରିକି ରଖିଲି, ଆଣିକି ତ ପୁରେଇ ଦେଇଥିଲି ନା ସେତେବେଳକୁ। ଆଉ ଆପଣମାନଙ୍କୁ ଘଣ୍ଟିର ଶବ୍ଦ ଶୁଭୁଥିବ, ଏ ପାଖରେ ନା ଏ ବିଲ ମଝିରେ ଗୋଟେ ମନ୍ଦିରଟେ ଅଛି, ଆଉ ସବୁଦିନ ସକାଳେ ପୁରା ଘଣ୍ଟିର ଶବ୍ଦ, ସନ୍ଧ୍ୟାରେ ଏମିତି ଶୁଭେ, ଭଲ ଲାଗେ, ଯେମିତି ଗାଁରେ ଯେମିତି ସେମିତି ଭଲ ଲାଗେ। ପୁରା ଗାଁ ଭଳିଆଟେ, ଆଉ ଦେଖିଲା ବେଳକୁ ମୋ ସାମ୍ନାରେ ପୁରା ଯେମିତି ଗାଁ ଭଳିଆ ଆଉ ବିଲ ଭଳିଆଟେ। ଆଉ ତ ଏଗୁଡ଼ା ସବୁ ରଖିନଥିଲି, ଖାଲି ସେଇଠି ସେମିତି ରଖିଦେଇଥିଲି। ତ ଯେଉଁ ଡବା ଡବି ଗୁଡ଼ା ଧୋଇବା କଥା ତାକୁ ବାହାର କରିଦେବି, ବାକି ଗୁଡ଼ା ମୁଁ ସାଇଜ୍ କରିକି ଟିକିଏ ରଖିଦେବି। ଆଜି ମୋର ଯେଉଁ ବ୍ଲଗ୍ ଗୁଡ଼ା ମୁଁ ପକାଉଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ ନିଶ୍ଚିତ ଭାବରେ। ମୋର ଆଉ ଅଲଗା କିଛି ବ୍ଲଗ୍ ତ ମାନେ ସେମିତି ତ କିଛି ନାହିଁ, ଆଉ ଯାହା ଏଇ ଘରକରଣା ବ୍ଲଗ୍ ହିଁ ମୁଁ ମାନେ ତିଆରି କରିବି, ଆଉ କିଛି ନାହିଁ। ତ ମୁଁ ଗାଧିପାଧି ସବୁ ସରିଲାଣି, ମାନେ ସକାଳୁ ତ ମୋର ସବୁ ଗାଧୁଆ ପାଧୁଆ ସରିଯାଏ, କିନ୍ତୁ ଏଗୁଡ଼ା ସବୁ ରଖାରଖି କରିକି ଟିକିଏ ଝଡ଼ାଝଡ଼ି କରିଦେଇକି ରଖିକି ତା'ପରେ ମୁଁ ପୂଜା କରିବାକୁ ଯିବି। ଆଉ ବନିତା ଆସିଲେ ତା'ର ସେ କାମ କରିବ, ପ୍ରଥମ ଥର ତ ମୁଁ ଝାଡ଼ୁ କରିଦେଇଥାଏ, ତା'ପରେ ସେ ଭଲ ଭାବରେ ପୁଣି ଆଉଥରେ ଝାଡ଼ୁ କରିକି ପୁଣି ସେ ରଖାରଖି ସବୁ ପୋଛାପୋଛି କରିବ। ତ ଏଗୁଡ଼ା ସବୁ ମୁଁ ସାଇଜ୍ କରି ଚାଲନ୍ତୁ ରଖିଦେବି। ରୋଷେଇବାସ ତ ଏପର୍ଯ୍ୟନ୍ତ ମାନେ ଏବେ ତ ପୂଜାପୂଜି ସାରିବି, ତାପରେ ଯାଇକି ରୋଷେଇବାସ ଜଳଖିଆପତ୍ର କରିବି। ଏଠି କିଛି ବହି ମୋର ଥିଲା, ଯେଉଁଗୁଡ଼ାକୁ ମା ସବୁଆଡ଼େ ଯୁଆଡ଼େ ଯାଉଛି ତାକୁ ବୋହୁଛି। ଆଉ ଇଏ କହୁଛନ୍ତି ଏତେ ବହି କ'ଣ, ଏଗୁଡ଼ା ସବୁ କେଉଁଠି ଇଏ କରିଦେଉନୁ ଦେଇଦେଉନୁ। ତ ଏଇ ଏତିକି ବହି ମୁଁ ଜମା ବି ଦେଉନି, ଯେମିତି କାଦମ୍ବିରୀ ଅଛି, କାଦମ୍ବରୀ ଅଛି, ଏ ଦେଖନ୍ତୁ ଏ କାଦମ୍ବରୀ, ତା ମେରି ସହେଲୀ, ଆଉ ଗୋଟେ ସାନନ୍ଦା ବୋଲି ଗୋଟେ ମ୍ୟାଗାଜିନ୍ ଆସେ ସାନନ୍ଦା,
ବହୁତ ବଢ଼ିଆ ମ୍ୟାଗାଜିନ୍, ଏଇ ତିନିଟା ମ୍ୟାଗାଜିନ୍ ମୁଁ ସବୁବେଳେ ହିଁ ରଖେ, ମାନେ ରଖୁଥିଲି, ଏବେ ତ ନାହିଁ, ଆଗରୁ ବହୁତ ରଖୁଥିଲି, ବହୁତ ଗୁଡ଼ା ଆହୁରି ଥିଲା, କିନ୍ତୁ ସବୁ ମାନେ ଇଏ କରି କରିକି ଏପଟ ସେପଟ କରି କରିକି ଆଉ ଏତିକି ଟିକେ ମୁଁ ରଖିଛି, କାହିଁକିନା ଇଏ ଏଇ ବହିଗୁଡ଼ାରେ ନା ବହୁତ ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ, ଯେମିତି କୁକିଂ ବିଷୟରେ ଆପଣ ବହୁତ କିଛି ଜାଣିପାରିବେ, କୁକିଂରେ ଡିଜାଇନିଂ, ତା'ପରେ ଷ୍ଟାଇଲ, ଷ୍ଟାଇଲିଷ୍ଟ ମାନେ ଇଏରେ ବହୁତ ମେକଅପ୍ ଜିନିଷ ବହୁତ କିଛି ଆପଣମାନଙ୍କୁ ମିଳିବ, ଗପ ମିଳିବ, ତା'ପରେ ଭଲ ଭଲ ଟିପ୍ସ ମିଳିବ, ଆଉ ପାରିବାରିକ ଜୀବନ ଉପରେ ବି ଆପଣମାନଙ୍କୁ କିଛି କିଛି ମାନେ ତଥ୍ୟ ବି ମିଳିବ, କେମିତି କଲେ କ'ଣ ଏମିତି ହୁଏ, ସେଗୁଡ଼ା ସବୁ ବହୁତ ଜିନିଷ ଏଥିରେ ମାନେ ଆପଣଙ୍କୁ ଶିଖିବାକୁ ମିଳିବ, ତ ସେଥିପାଇଁ କିଛିର ବହି ମୁଁ ଏଠି ରଖିଦେଇଛି, ତ ତାକୁ ମୁଁ କେତେବେଳେ ଦରକାର ହେଲେ ମୁଁ ତାକୁ ବାହାର କରେ, ତ ଗୋଟେ ପେଟିରେ ଥିଲା ତ ମୁଁ କହିଲି ଏଠି ତ ଟିକେ ଜାଗା ଅଛି, ସ୍ପେସ୍ ଅଛି, ମୁଁ ଏଇଠି ରଖିଦେବି, ଯେତେବେଳେ ଇଚ୍ଛା ଏଇଠି ଗୋଟେ ଗୋଟେ ବାହାର କରିକି ମୁଁ ଦେଖିପାରିବି, ଯେଉଁ ଜିନିଷ ମୋତେ ଦରକାର ସେଇ ଜିନିଷ ମୁଁ ଏଇଠି ଦେଖିପାରିବି। ତ ଆଜି ଭାବିଲି ଟିକେ ପୋଟଳର ଟିକେ ଦହି ପୋଟଳ କରିବା, କିନ୍ତୁ ପୋଟଳ ଗୁଡ଼ା କ'ଣ କି ଯାହା ମାନେ ଦୁଇ ତିନି ଦିନର ପୋଟଳ ଟିକେ ରହିଯାଇଥିଲା, ପୋଟଳଟା ଏତେ ଭଲ ନାହିଁ, ତଥାପି ଭାବିଲି ଟିକେ ଦହି ପୋଟଳ କରିବା, ତ ଗୁରୁବାରଟା ଆଉ ଡାଲମା ତ କରିଛି, ଆମ୍ବ ଖଟା ବି କରିଛି, ଟିକେ ପୋଟଳ ଏମିତି ଦହି ପୋଟଳ କରିବା ପାଇଁ ମୁଁ ଏଠି ଟିକେ ଦହି ପୋଟଳଟାକୁ ଦେଖନ୍ତୁ ଅଧା ଅଧା ଚୋପା ଛଡ଼ାଇ ଦେଇଛି, ଆଉ ଟିକେ ଏଠି ଗୋଟେ ମସଲା ତିଆରି କରିବି, ଯେମିତି କାଶ୍ମୀରୀ ରେଡ଼୍ ଚିଲି ଆଉ ହଳଦୀ ଧନିଆ ପାଉଡ଼ର ଯେତିକି ପୋଟଳ ସେଇ ଅନୁସାରେ ମସଲାଟା ମାନେ ଗୋଳେଇବେ, ଏମିତି ବେଶୀ ବେଶୀ ନାହିଁ, ଯେଉଁ ଯଦି ପୋଟଳ ବେଶୀ ପରିମାଣ ଥିବ ତାହେଲେ ବେଶୀ ବେଶୀ ଗୋଳେଇବେ, ତାକୁ ଗୋଟେ ଭଲ ପେଷ୍ଟ ତିଆରି କରିଦେବି, ଏମିତି ପେଷ୍ଟ ତିଆରି କରିକି ମସଲାରେ ଦେଲେ କ'ଣ କି ମସଲାଟା ପୋଡ଼ିବନି, ଆଉ ମସଲାଟା ବଢ଼ିଆ ଗ୍ରେଭି ରକମ ମାନେ କଷିଲା ବେଳକୁ ମସଲାଟା ଟିକେ ଗ୍ରେଭି ରକମ ବି ଦେଖାଯିବ, ବଢ଼ିଆ ଦେଖାଯିବ। ତ ଆକ୍ଚୁଆଲି ମୁଁ ସୋରିଷ ତେଲରେ ତିଆରି କରିବି, କିନ୍ତୁ ପିଆଜ ରସୁଣ ଗୁଡ଼ା ଦେବିନି, କିନ୍ତୁ ସୋରିଷ ତେଲରେ ମୁଁ ତିଆରି କରିବି, ମୁଁ ଗୋଟେ ବେଙ୍ଗଲ ଷ୍ଟାଇଲରେ ମାନେ ଟ୍ରାଏ କରୁଛି ଟିକେ ଦେଖିବା କେମିତି ହେଉଛି, ଅଲଗା ରକମ ତ ମୁଁ କରେ ଦହି ଦେଇକି, କିନ୍ତୁ ଏଇଟା ଦହି ଦେଇକି ଏମିତି ଟାଇପ୍ର ମୁଁ ଟିକେ ଭାବିଲି ଟିକେ କରିବା ଆଉ ଦେଖିବା କେମିତି ଲାଗୁଛି, କିନ୍ତୁ ଭଲ ଲାଗିଲା। ପୋଟଳଟାକୁ ନା ଏମିତି ଟିକେ ହାଲକା ହାଲକା କରି ମାନେ ଭାଜିଦେବି, ମାନେ ପୁରା ଲାଲ ହେବନି, ଟିକେ ଭଲକି ଟିକେ ଏଇ ଦେଖନ୍ତୁ ଯେମିତି ମୁଁ ଭାଜିଛି ସେମିତି ଭାଜିଦେବି, ଭାଜିକି ତାକୁ କାଢ଼ିଦେବି, କିନ୍ତୁ ଫ୍ରେଶ୍ ପୋଟଳ ହୋଇଥିବ ଆଉ ଭଲ ପୋଟଳ ହୋଇଥିବ ନା ତ ବଢ଼ିଆ ଲାଗିବ, ତରକାରୀ ବହୁତ ଭଲ ଲାଗିଲା, କିଛି ଖରାପ ଲାଗିଲାନି। ତା'ପରେ ସେଥିରେ ନା ମୁଁ ଫୁଟଣ କିମ୍ବା ଜିରା ପକାଇବିନି, ସେଠି କଳା ଜିରା ପକାଇବି, ଦୁଇଟା ଲଙ୍କା ପକାଇଦେବି, ତା'ପରେ ଟିକିଏ କଳା ଜିରା ପକାଇଦେବି, ଟିକିଏ ଏପଟ ସେପଟ କରିବି, ଗ୍ୟାସ୍ର ଫ୍ଲେମ୍କୁ ବେଶୀ ବି ମାନେ ହାଇ କରିବିନି। ଦେଖନ୍ତୁ ଏଠି ଅଦା ନେଇଛି, ଜିରା ଅଦା ଆଉ କଞ୍ଚା ଲଙ୍କା, ତାକୁ ଗୋଟେ ପେଷ୍ଟ କରିଛି, ଭଲକି ତାକୁ ଗୋଟେ କଷିଦେବା, କୌଣସି ମାନେ ଜିରାଟା ଏଠି ମୁଁ ନେଇଛି ଗୋଟା ଜିରା ବାଟିଛି, ତା'ପରେ ସେ ଯେଉଁ ପେଷ୍ଟ ବନେଇଥିଲି ତାକୁ ଦେଇଦେବା, ଆଉ ଏଥିରେ ନା ବେଶୀ ଖଟା ଦହି ବି ପକାଇବେନି, ବେଶୀ ଖଟା ଦହି ପକାଇଲେ ତରକାରୀଟା ଖଟା ଖଟା ଲାଗିବ, ଟିକେ ଫ୍ରେଶ୍ ଦହି ପକାଇବେ, ଟିକେ ଭଲକି କଷିଦେବା, ତା'ପରେ କାଜୁ ଆଉ ପୋସ୍ତର ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେବା, ଦେଇକି ଦେଖିବେ ମସଲାଟା ଟିକେ ମାନେ ଭଲକି କଷେଇକି ତେଲଟା ଉପରକୁ ଉଠିଯିବ, ତା'ପରେ ଆମେ ପୋଟଳ ପକାଇବା। ଦେଖନ୍ତୁ ଏଠି ମସଲାଟା ଭଲ ଭାବରେ କଷିକିରି ତେଲଟା ଉଠିଯାଇଛି, ତା'ପରେ ପୋଟଳଟା ପକାଇବା, ଭଲକି ଟିକେ କଷିଦେବା, ତ ସେ ମସଲା ପାଣିଟା ବି ଟିକେ ରଖିଛି, ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଏଇ ଯେ ମସଲା ପାଣିଟା ଟିକେ ଦେଇଦେଇକି ଭଲ ଭାବରେ ତାକୁ କଷିବା। ତ ଏଇଠି ମୁଁ ଅଧା କପ୍ ଏମିତି ଦହି ରଖିଛି, ଦହିକୁ ଭଲ ଭାବରେ ମୁଁ ଫେଟିକି ରଖିଥିଲି, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫେଣ୍ଟି ଦେଇଛି ଦହିଟା, ତ ଦହିଟା ଦେଇକି ନା ତାକୁ ପୁରା ଲଗାତାର ଆପଣ ଏମିତି ଗୋଳେଇବେ, ବିଲକୁଲ ଛାଡ଼ିବେନି, ଗୋଳେଇବେ ଗୋଳେଇବେ ଗୋଳେଇବେ,
କିନ୍ତୁ ଦହିଟା ଫାଟିବନି। ଦେଖନ୍ତୁ ତାପରେ ଟିକେ ବଢ଼େଇବେ, ବଢ଼େଇକି କଷିବେ, କଷି କଷି ଦେଖନ୍ତୁ ତେଲଟା ବାହାରି ଆସିଲାଣି। ତାପରେ ଟିକେ ଚିନି ଦେବେ, ବେଙ୍ଗଲ ଷ୍ଟାଇଲରେ କଲେ ତ ଟିକେ ଚିନି ଦେବାକୁ ପଡ଼ିବ, ବାଲାନ୍ସଟା ଠିକ୍ ହେବ। ଦହିଟା ଦେଇଛନ୍ତି ଆମେ, ଟିକେ ଚିନି ଦେବେ ଆଉ ଟିକେ ପାଣି ଦେଇଦେବେ, ସେ ଯେଉଁ ପାଣିଟା ରଖିଥିଲି ସେ ପାଣିଟା ଦେଇଦେବେ। ତ ଟିକେ ଭଲକି ଫୁଟିଗଲା ପରେ ଟିକେ ଗରମ ମସଲା ଦେଇଦେବେ, ଦେଖନ୍ତୁ ପୋଟଳଟା ଏମିତି ଆମେ ଭାଜି ଦେଇଥିଲେ ଆଉ ଚୋପା ବି ଛଡ଼େଇଥିଲେ, ସିଝିବାରେ କିଛି ମାନେ ଡେରି ହେବନି, ବଢ଼ିଆ ଭାବରେ ସିଝିଗଲା। ତ ଏବେ ସର୍ଭ କରିବା, ଆପଣ ତାକୁ କାନିକା ସାଙ୍ଗରେ ଖାଇବେ ବହୁତ ଭଲ ଲାଗିବ। କାନିକା ତିଆରି କରିକି କାନିକା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମେ କାଢ଼ିଦେବା, କେବେ ପୋଟଳ ମାନେ ଆପଣ ତିଆରି କରିବେ, ଖାଇବା ଟେଷ୍ଟ କରିବେ, ଭଲ ଲାଗିବ, କିଛି ଖରାପ ଲାଗିବନି, ଦହି ପୋଟଳ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ପୁଣି ଆଉ ଥରେ କିଛି କଥା ହେବି, ଆଉ ଆପଣମାନଙ୍କ ରାୟ ବି ଆପଣମାନେ ଦେବେ, ଯେଉଁଟାକି ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ସନ୍ଧ୍ୟା ହୋଇଗଲାଣି ଆଉ ଏଇ ବସିକି ଯେ ଟିକେ ଚା ପିଉଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ଯଦି ଆପଣଙ୍କ ବିଷୟରେ କିଏ ଖରାପ ଭାବୁଛି ଆଉ ନେଗେଟିଭ କଥା ସବୁବେଳେ ଭାବୁଛି, ତେବେ ଆପଣମାନେ ଜାଣିବା ଉଚିତ ସେ ଆପଣଙ୍କୁ ବିଲକୁଲ ବି ସହିପାରୁନି, ଆଉ ସେଇଥିରେ ତାକୁ ଆନନ୍ଦ ମିଳୁଛି। ଆପଣଙ୍କ ଖରାପ ଭାବିକି ଆପଣଙ୍କ ନେଗେଟିଭ ଭାବିକି ତାକୁ ଆନନ୍ଦ ମିଳୁଛି, ତାକୁ ଛାଡ଼ି ଦିଅନ୍ତୁ, ସେ ଆନନ୍ଦ ନେଉ, ତାକୁ ଯଦି ସେଇ କଥାରେ ଆନନ୍ଦ ମିଳୁଛି ତାହେଲେ ତାକୁ ଆନନ୍ଦ ନେବାକୁ ଆମେ ଛାଡ଼ିଦେବା। କିଏ କେଉଁ କଥା ଭାବୁଛି ଭାବୁ, ସେଥିରେ ଆମର କିଛି ବି ଯାଏସ ନାହିଁ, ଆମେ କାମ କରି ଚାଲିବା, ଭଲ କାମ କରିବା ଆଉ ଆମେ ଖୁସି ରହିବା। କିଏ କ'ଣ କହିଲା କିଏ କ'ଣ ନ କହିଲା ତାର କୈଫିୟତ ଦେବାର କୌଣସି ବି ଆବଶ୍ୟକ ନାହିଁ, ଆରାମସେ ଆପଣ ଆପଣମାନଙ୍କ କାମ କରନ୍ତୁ। ଯିଏ ଜଳିବା ଲୋକ, ଯିଏ ଆପଣଙ୍କ ବିଷୟରେ ନେଗେଟିଭ ଭାବିବା ଲୋକ, ସେ ଭାବୁ, ସେମାନେ ସେଥିରେ ଆନନ୍ଦ ପାଉଛନ୍ତି ଆଉ ଆମେ ଆମ କାମ କରି ଚାଲିବା ନା, କ'ଣ ଠିକ୍ କହିଲି ନା।